ସାରଥୀ ପରିବାର ତରଫରୁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାରିପଦା ଓ ବେତନଟିର ସାରଥୀ ପରିବାର ତରଫରୁ ବେତନଟିଠାରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରଥୀ ପରିବାରର ଅବନୀ କୁମାର ମହାନ୍ତଙ୍କ ପୌରୋହିତ୍ୟରେ ବେତନଟିଠାରେ ଅନୁଷ୍ଠିତ ସେବା କାର୍ଯ୍ୟକ୍ରମରେ ସୃଷ୍ଟିଧର ମହାନ୍ତ, ଦିଲ୍ଲୀପ କୁମାର ମହାନ୍ତ, ବିମଳ ମାଇତି, ପରମାନନ୍ଦ ମାଇତି, ପ୍ରେମ କୁମାର ପାତ୍ର, ଦିବ୍ୟରଞ୍ଜନ ବେହେରା, ସଞ୍ଜୀବ କୁମାର ସାହୁ, ଭାନୁଲତା ମହାନ୍ତ, ମମତା ବେହେରା, ଦମୟନ୍ତୀ ମହାନ୍ତ, କାମିନୀ ପାତ୍ର, ଶ୍ରୁତିପ୍ରଭା ମାଇତି, ବୀଣାମଣି ପୁଟି ଓ ୱାର୍ଡ ମେମ୍ବର ଅଜିତ ବେହେରା ପ୍ରମୁଖ ଯୋଗଦେଇ ଅସହାୟ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ଅସହାୟ ପରିବାରକୁ ବସ୍ତ୍ର, ଚାଉଳ, ଗ୍ରୋସରୀ ସଉଦା, ମୁଢ଼ି ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସ୍ୱର୍ଗତ ରବୀନ୍ଦ୍ର ବିନ୍ଧାଣୀଙ୍କ ଦଶାକର୍ମ କରିବା ପାଇଁ ଅସହାୟ ପ୍ରକାଶ କରୁଥିବା ତାଙ୍କ ପତ୍ନୀ ମୀନା ବିନ୍ଧାଣୀଙ୍କ ନିକଟରେ ସାରଥୀ ପରିବାରର ମା ଓ ଭାଇମାନେ ପହଞ୍ଚି ଆର୍ଥିକ ରାଶି, ରାସନ ସାମଗ୍ରୀ, ମୁଢ଼ି ଓ ଲୁଗାପଟା ଇତ୍ୟାଦି ପ୍ରଦାନ କରିଥିଲେ। ପ୍ରଭୁ ସାରଥୀ ସବୁବେଳେ ଗରିବ ଓ ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ପ୍ରେରଣା ପ୍ରଦାନ କରିଥାନ୍ତି ବୋଲି ମୟୂରଭଞ୍ଜ ସାରଥୀ ପରିବାର ତରଫରୁ କୁହାଯାଇଛି। ହରିଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଶ୍ରୀ ଅବନୀ କୁମାର ମହାନ୍ତ, ବେତନଟି ଜଣେ ଶିକ୍ଷକ ଆଉ ସାରଥୀ ପରିବାରର ଜଣେ। ଆମ ପ୍ରଭୁ ମହାପ୍ରଭୁ ସାରଥୀ ଦେବଙ୍କର ବାଣୀ ମଧ୍ୟରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବାଣୀ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ତାହାକୁ ଆମେ ସାକାର କରିବା ପାଇଁ ଯତ୍କିଞ୍ଚିତ୍ ଚେଷ୍ଟା କରିଛେ ଏବଂ ସାରଥୀ ପରିବାରର ସବୁ ମା ଭାଇମାନଙ୍କ ଦ୍ୱାରା କିଛି ସାହାଯ୍ୟ ଆମେ ତାଙ୍କୁ ଆଜି କରିପାରିଛେ। ଏ ସେବା ପ୍ରତ୍ୟେକ ଜାଗାରେ ସାରଥୀ ପରିବାର ଦ୍ୱାରା କାମ ଚାଲୁଅଛି। ଯେଉଁଠି ଯେତେବେଳେ ଆବଶ୍ୟକତା ପଡ଼େ, ଯେଉଁଠି ଦୁସ୍ଥ ଅସହାୟ ମଣିଷଙ୍କୁ ଆମେ ସାହାଯ୍ୟ କରୁ। ଯାହାର ସହାୟତା ବହୁତ ଆବଶ୍ୟକତା ବୋଲି ଆମ ପରିବାର ଅନୁଭବ କରେ, ସେତେବେଳେ ଆମ ପରିବାରର ସଦସ୍ୟମାନେ ସେଠି ପହଞ୍ଚନ୍ତି ଏବଂ ଯଥାସାଧ୍ୟ ତାକୁ ସେବା ପ୍ରଦାନ କରନ୍ତି। ପ୍ରଭୁଙ୍କର ଯେଉଁ ବାଣୀ ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ତାକୁ ଆମେ ସାକାର କରିବା ପାଇଁ ଯଥେଷ୍ଟ ଚେଷ୍ଟିତ ସବୁବେଳେ ରହିଥିବୁ ଏବଂ ତାଙ୍କର ପ୍ରଚାର କରିଚାଲିଥିବୁ। ହରିଓମ୍। ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ବିମଲ କୁମାର ମାଇତି, ବାରିପଦା ବେତନଟି ସାରଥୀ ପରିବାର। ଆଜି ଯେଉଁ ଆସିଲେ ଆପଣ କିଛି ଯେଉଁ ସହାୟତାର ପ୍ରଦାନ କଲେ ଆମେ ଦେଖିଲୁ, କ'ଣ କହିବା ପାଇଁ ଚାହିଁବେ? କେମିତି କ'ଣ ସହାୟତା ଯେଉଁ ପ୍ରଦାନ କଲେ ସେ ବିଷୟରେ ଜାଣିବା ପାଇଁ ଚାହିଁବେ? ଆଜ୍ଞା, ସହାୟତା ମାନେ ହେଉଛି ସେବା। ଆମର ପ୍ରଭୁଙ୍କର ବାଣୀ ଥିଲା ସେବା ସାଧନା ସତ୍ସଙ୍ଗ। ସେବା କର, ସାଧନା କର, ସତ୍ସଙ୍ଗ କର, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଏ ପ୍ରଭୁଙ୍କର ବାଣୀ ଅନୁସାରେ ଆମେ ସମସ୍ତେ ସାରଥୀ ପରିବାରର ଏ କାର୍ଯ୍ୟ କରୁଛୁ। ପ୍ରଭୁଙ୍କର କଥାକୁ ମାନିକି, ତାଙ୍କର ବାଣୀକୁ ମାନିକି ଆଜି ସାରଥୀ ପରିବାରର ବେତନଟି ବାରିପଦାର ମିଶ୍ରିତ ଭାବରେ ସମସ୍ତେ ଆମେ ଆସିକି ଏକଜୁଟ ହେଇଛୁ। ଇ ମାଆଙ୍କ ପାଖରେ ଛିଡ଼ା ହେଇଛୁ। ଆମର ବେତନଟିର ମହାନ୍ତ ବାବୁ କହିଲେ ଯେ ଆମ ଘର ପାଖରେ ଜଣେ ମା ଏମିତି ତାଙ୍କର ଦୁର୍ଦିନ ଅବସ୍ଥା ଆସିଛି, ତ ଆମେ ତାଙ୍କ ପାଖରେ ଠିଆ ହେବା। ସେଇ ଦୃଷ୍ଟିରୁ ଆମେ ସମସ୍ତେ ସାରଥୀ ପରିବାର ଆସିକି ମିଶିକି ସେ ମାଆଙ୍କୁ ସାହାଯ୍ୟ କଲୁ, ସହଯୋଗ କଲୁ। ଏହା ପୂର୍ବରୁ ବି ବହୁତ ସେବା କାର୍ଯ୍ୟ ହେଇଛି। ତ ପ୍ରତ୍ୟେକ ଜାଗାର ସାରଥୀ ପରିବାରର କେଠି ବ୍ଲଡ଼ ଦିଆହେଉଛି, ତ କେଠି ଅନ୍ନ ଦିଆହେଉଛି, କେଠି ବସ୍ତ୍ର ଦିଆହେଉଛି। ବିଭିନ୍ନ ଜାଗାରେ ସେବା କାର୍ଯ୍ୟ ଚାଲୁ ରହିଛି ଆଉ ଆଗକୁ ଚାଲୁ ରହିବ ମଧ୍ୟ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜ୍ଞା ଦେଖନ୍ତୁ, ଆମର ମହାପ୍ରଭୁଙ୍କର ଗୋଟେ ବାଣୀ ଥିଲା ଯେ ଗରିବ ଦେଖ ଆଉ ଗୋବିନ୍ଦକୁ ଦେଖ। ଏଇ ଯେଉଁ ଆମ ବାଣୀକୁ ଦେଇକି ଆମେ ଆଜି ଆମର ବେତନଟି ସାରଥୀ ପରିବାର ଦ୍ୱାରା ଆୟୋଜିତ ହେଇଥିଲା। ଆଉ ଆମ ବାରିପଦା ସାରଥୀ ପରିବାର ମିଶିକି ଏଇ ତାଙ୍କର ଯେଉଁ ଛୋଟ ଟିକେ ଆମର ସେବା କାର୍ଯ୍ୟକ୍ରମଟାକୁ ଆଗେଇକି ଦିଆଯାଉଛି। ସେଥିରେ ଆମେ ଅନ୍ନ, ବସ୍ତ୍ର ଆଉ ଶୀତ ପାଇଁ ଯେଉଁ ଆମର କମ୍ବଳ, ଏଇ ମାଆଙ୍କୁ ଟିକେ ଆମେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଜୟ ଜୟ ଶ୍ରୀ ରାମ। ମୋ ନାଁ ଭାନଲତା ମହାନ୍ତ, ବାରିପଦା ସାରଥୀ ପରିବାର। ଆମେ ବେତନଟି ଆସିଛୁ, ଜଣେ ମାଆଙ୍କ ସହାୟତା ପାଇଁ ଆସିଛୁ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ କାମିନୀ ପାତ୍ର, ମୁଁ ବାରିପଦା ସାରଥୀ ପରିବାରରୁ ଆସିଅଛି। ପ୍ରଭୁଙ୍କର ତ ଅନେକ ବାଣୀ ଅଛି। ତାଙ୍କର ଯେଉଁ ବାଣୀ ଯେଉଁ ଯାହା ପ୍ରଚାର ଅଛି ସବୁ ଶୁଣିବା ପାଇଁ କି ଭଲ ବି ଲାଗେ। ମୋ ନାଁ ହେଉଛି ଦିବ୍ୟରଞ୍ଜନ ବେହେରା,
ମୁଁ ବାରିପଦା ବେତନଟି ସାରଥୀ ସମିତିର ସଦସ୍ୟ। ମୁଁ ଦୀର୍ଘ 2011 ମସିହା କତରୁ ସାରଥୀ ପ୍ରଭୁଙ୍କ ସହିତ ମୋ ରତପ୍ରତ ଭାବରେ ଜଡ଼ିତ। ବହୁତ ଥର ଯାଇଛି ସତ୍ସଙ୍ଗ ଯେତେବେଳେ ଚାଲିଥିଲା। ପ୍ରଭୁଙ୍କୁ ଆମ ଭଗବାନ ବୋଲି ମୁଁ ମାନି ଆସିଛି। ସେଥିରେ ମୋର ତିଳେ ମାତ୍ର ଦ୍ୱିଧା ନାହିଁ। ଆଉ ସିଏ ମୋତେ ଯେତିକି ସାହାଯ୍ୟ କରିଛନ୍ତି ମୁଁ ଜୀବନରେ ତାଙ୍କ ପାଖରେ ଚିରଋଣୀ। ମୁଁ ବନଜୋତ୍ସନା ବିନ୍ଧାଣୀ, ବେତନଟି ଘର। ଆଜି ଯେଉଁ ସାରଥୀ ପରିବାର ଆସିକି ଆପଣମାନଙ୍କ ଏଠି ଯେଉଁ ପରିବାରକୁ ଯେଉଁ ସହାୟତା ପ୍ରଦାନ କରିଛନ୍ତି, କ'ଣ କ'ଣ ସହାୟତା ପ୍ରଦାନ କରିଛନ୍ତି? ତ ସାରଥୀ ବାବାଙ୍କର ଆମ ସହାୟତା ଆମେ ପାଇଛୁ। ମୁଢ଼ି, ଗ୍ରୋସରୀ ଆଉ ଶାଢ଼ୀ, କମଳ ଏସବୁ ସହାୟତା ପାଇଛୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ତାଙ୍କର କାର୍ଯ୍ୟକ୍ରମ ଆହୁରି ବହୁତ ଆଗକୁ